ଆମେ ଚାଲୁ ଆଜି ଶିଖିବା ଓଡ଼ିଆରେ ସଂଖ୍ୟା ଗଣତି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଦଶ, ଏଗାର, ବାର, ତେର, ଚଉଦ, ପନ୍ଦର, ଷୋହଳ, ସତର, ଅଠର, ଉଣେଇଶ, କୋଡ଼ିଏ। ପୁଣି ଥରେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଦଶ, ଏଗାର, ବାର, ତେର, ଚଉଦ, ପନ୍ଦର, ଷୋହଳ, ସତର, ଅଠର, ଉଣେଇଶ, କୋଡ଼ିଏ। ଧନ୍ୟବାଦ। ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।